चढ़ी गले एक मात्र सुंदर पुत्रटी जन्म बड़ आनंद कथा बाबा आम जानू कि आप पुनर्बार पेट व्यथा कौन कह माँ पुनर्बार पेट व्यथा हाँ बाबा नहीं रे माँ भय कर नहीं समय तो पुत्र मानकर नामकरण करिबा सीता पुत्र को दियंती आमे कोले धरिले मानवी करती जल्दी नामकरण करवा आश्रम और कुशली न होले तपधान सूर्यानंद होइरा
ଯାହାପାଇଁ ଆମେ ଏଠାକୁ ଆସିଛେ ତାହାର ପର୍ଯ୍ୟନ୍ତ ନାମକରଣ ହୋଇନାହିଁ ବାବା। ହରି ମା ଭଲ କଥାଟେ ମନେ ପକେଇଛୁ, ନିଶ୍ଚୟ ନାମକରଣ କରିବି। ଆଣ ବାବୁ ପୁତ୍ରଟି କୁଆର ଶୁଭ ଦିବସରେ ହେବ ନାମ बाबू पुत्रटी कुआर शुभ दिवसरे नाम पुकारा। गप टप କରିବାକୁ ବେଳ କାଳ ନାହିଁ, ଚାହୁଁ ଚାହୁଁ ସମୟ ଯାଉଅଛି ରହି। ଜୟ କୃଷ୍ଣ ଦୀନ ବନ୍ଧୁ ଅଗ୍ରାହୀ ଭଞ୍ଜନ କରୁଣା ଭାବକୁ ନିକଟ ହରିୟ ଭାବେ ଦିନେ ନାଶ କର ମାମୁ ଶାଶୁର। କେଉଁଠାରେ ବାବୁ ଅଛ ଶୀଘ୍ର ଶୀଘ୍ର ଆସ, କେଉଁଠାରେ ବାବୁ ଅଛ ଶୀଘ୍ର ଶୀଘ୍ର ଆସ। ବାଲ୍ମୀକି ନାମକରଣ କରିବେ ଅବଶ୍ୟ। ଗପଟପ କରିବାକୁ ବେହେର କାଳ ନାହିଁ, ଗପଟପ କରିବାକୁ ବେହେର କାଳ ନାହିଁ, ଚାହୁଁ ଚାହୁଁ ସମୟ